ସକାଳର ଆରମ୍ଭ ହେଲା ଏ ମିଟୁ ସାଙ୍ଗେ। ଆଜି ବନେ ଦିନ ପରେ ଏ ମିଟୁକେ ହାତେ ଧରିଛି। ମିଟୁ ଚା ନେଇ ପିଲେ ତ ରହି ନାଇଁ ପାରେ ସକାଳୁ, ତ ତାର କାजे ମିଟୁ କାଜି ଚା ନେଇ ଦେଇଛେ ମୁଇଁ। ସକାଳୁ ସକାଳୁ ମିତ ମା ଚକଲେଟ୍ ବନଉଛନ୍ ଟିଫିନ୍ କାजे। ପୋଡ଼ା ପିଠା ତ ଦେଖବାକେ ଭଲ ଦିଶେ, ବଟ୍ ଖେଲେ କେନ୍ତା ଲାଗବା ତାର ଲାଗି ମିତ ମା ଆରମ୍ଭ କରିଦେଲେ ପୋଡ଼ା ପିଠାର ଚକଟି ସାଇଜ୍ କରି କାଟବାଟା। ସକାଳ ଟିଫିନ୍ ଥିଲା ପୋଡ଼ା ପିଠା ଆଉ ଚକେଲ ଆଉ ଚଟନି। ଦୁଇ ପହରର ଖାନା କରିଥିଲେ ମିତ ମା ମୁନଗା ଆଲୁ ତରକାରୀ, ଉଇଲ୍ ଶାଗ ଆଉ ଗୋଟେ କରିଥିଲେ ରାଶି ପାପଡ଼ ଆଉ ସାଧା ପାପଡ଼। ସନ୍ଧ୍ୟାର 6 ବଜେ ଟିଫିନ୍ଟି ମିତ ମା ଏବାଟେ ପିଆଜ କାଟୁଛନ୍ ବିରି ବରା करवा काजे। आज मित मा घरर लास्ट वीडियो कि मुई मित मार घर के छाड़ी कर जाऊे मोर घर के। मित मा, मित बापा, भाई, मिटू, फूल गच एंड एवरीबडी सबू के मिस करबी मुई। मित मा आगरू मिंकी भी बने कर रखी देथिले, तार संगे बरा और मिंकी करे टिफिन है आज। और वीडियोटा आपण मानके भल लागुथिबा बेले देखबे।